ଶୁଭ ସକାଳ। ଆଜି ଦିନର ପଞ୍ଚାଙ୍ଗ। ଅଦ୍ୟ ଶ୍ରୀ ଶ୍ୱେତବରାହ କଳ୍ପର ବୈବସ୍ୱତ ମନ୍ୱନ୍ତର ଦ୍ୱିତୀୟ ପରାର୍ଦ୍ଧ, ଦକ୍ଷିଣାୟନ, ହେମନ୍ତ ଋତୁ, କାର୍ତ୍ତିକ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥି, ବୁଧବାର, ଯୁଗାବ୍ଦ 5122, ବିକ୍ରମ ସମ୍ବତ 2077, ନଭେମ୍ବର ମାସର 25 ତାରିଖ। ଆଜି ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଈଶ୍ୱରଙ୍କ ନିକଟରେ ବିନମ୍ର ପ୍ରାର୍ଥନା। ବାଳକଟିଏ ଥିଲା। ତାର ପରିବାର ବହୁତ ଗରିବ ଥିଲେ। ବାଳକର ପିତା ଚାଷ କାମ କରୁଥିଲେ। ବଡ଼ ପୁଅ ହେବା କାରଣରୁ ସେ ପରିବାରର କାମରେ ସାହାଯ୍ୟ କରୁଥିଲା। ତାର ପିତା ବହୁତ ଗରିବ ଥିବାରୁ ସେ ଦୁଇ ଓଳିର ଖାଇବା ମଧ୍ୟ ଯୋଗାଡ଼ କରି ପାରୁନଥିଲେ। ପୂରା ପରିବାର ବହୁତ କଷ୍ଟରେ ଜୀବନ ବିତାଉଥିଲା। ଏକ ଦିନ ଏମିତି ବି ହେଲା, ଯେତେବେଳେ ଘରେ ଖାଇବାକୁ କିଛି ନଥିଲା। ଏମିତି ଏକ ଦିନ, ଦୁଇ ଦିନ ବିତିଗଲା। ଛୋଟ ଭାଇ ଭଉଣୀଙ୍କ ଦଶା ସେ ଦେଖିପାରିଲା ନାହିଁ। ସମସ୍ତ ଭାଇ ଭଉଣୀଙ୍କ ଠାରୁ ବଡ଼ ଥିବାରୁ ସେ ନିଜର କର୍ତ୍ତବ୍ୟ ମଧ୍ୟ ବୁଝୁଥିଲା। ସେ ଭାବିବାକୁ ଲାଗିଲା କି କ'ଣ କରିବ। ପୁଣି ଉତ୍ସାହର ସହିତ ଉଠି ମାଛ ଧରିବା ନିମନ୍ତେ ବନିଶୀ କଣ୍ଟା ଧରି ନଦୀ ଆଡ଼କୁ ଚାଲିଗଲା। ସୂର୍ଯ୍ୟକିରଣ ପ୍ରଖର ଥିଲା, ପବନ ମଧ୍ୟ ବହୁଥିଲା। ବାଳକ ନଦୀ କୂଳରେ ବସି ମାଛ ଧରିବାକୁ ଚେଷ୍ଟା କରୁଥିଲା। ଭଗବାନଙ୍କୁ ପ୍ରାର୍ଥନା କରୁଥିଲା କି କିଛି ଅଧିକ ମାଛ କଣ୍ଟାରେ ଲାଗନ୍ତୁ, ଯାହାଫଳରେ ସେ ଘର ଲୋକଙ୍କର ଭୋକ ଦୂର କରିପାରିବ। ସାରାଦିନ ଚେଷ୍ଟା କରିବା ପରେ ବାଳକ ବହୁତ ନିରାଶ ହେଲା। ଠିକ୍ ସେତିକି ବେଳେ କଣ୍ଟାରେ ଏକ ମାଛ ଲାଗିଲା। ସେ ମାଛଟିକୁ ଧରି ଘରକୁ ଯିବା ପାଇଁ ବାହାରିଲା। ସେ ଭାବିଲା, ଛୋଟ ଭାଇ ଭଉଣୀଙ୍କୁ କିଛି ତ ମିଳିବ। ରାସ୍ତାରେ ତାର ଭେଟ ଏକ ସୈନିକ ସହିତ ହୋଇଗଲା। ସୈନିକ ବାଳକ ପାଖକୁ ଆସି କହିଲା, ଭାଇ, ଏ ମାଛ ତ ବହୁତ ଭଲ ଅଟେ। ବାଳକଟି ଉତ୍ତର ଦେଲା, ଏହା ଖାଇବା ପରେ ତ ଜଣାପଡ଼ିବ। ସୈନିକ ପଚାରିଲା, କ'ଣ ଏହାକୁ ତୁମେ ନିଜେ ଧରି ଆଣିଛ? ହଁ ଆଜ୍ଞା, ବାଳକ ଉତ୍ତର ଦେଲା। ମୁଁ ମାଛ ଖାଇବାର ବହୁତ ଦିନ ହୋଇଗଲାଣି। ମୁଁ କିଛି ବର୍ଷ ହେଲା ଯୁଦ୍ଧର ମଇଦାନରେ ଅଛି। ବହୁତ ଦିନ ହେଲା ଭଲ ଭୋଜନ କରିନାହିଁ। କ'ଣ ତୁମେ ସେଇ ମାଛଟିକୁ ମୋତେ ଉପହାରରେ ଦେଇପାରିବ? ସୈନିକ ପଚାରିଲା। ବାଳକଟି ମନରେ ଭାବିବାକୁ ଲାଗିଲା, ଗୋଟିଏ ପଟେ ଭାଇ ଭଉଣୀ, ଯେଉଁମାନେ ଖାଇବାର ଅପେକ୍ଷା କରୁଥିବେ ଏବଂ ଅନ୍ୟପଟେ ଦେଶକୁ ରକ୍ଷା କରୁଥିବା ସୈନିକ। ଏ ସୈନିକ ଦେଶ ପାଇଁ ନିଜର ନିଦ, ଘର, ପରିବାର ଓ ସୁଖ ତ୍ୟାଗ କରି ଦିଅନ୍ତି। ବାଳକ ନିଜର ମନକୁ ବୁଝାଇ ଦେଲା। ଭାଇ ଭଉଣୀଙ୍କ ଅପେକ୍ଷା ସୈନିକକୁ ମାଛ ଦେବା ଉଚିତ ମନେକରି ସେ ମାଛଟି ସୈନିକକୁ ଦେଇଦେଲା। ସୈନିକଟି ଧନ୍ୟବାଦ ଦେଇ କହିଲା, ତୁମେ ଦିନେ ନିଶ୍ଚିତ ବହୁତ ବଡ଼ ମଣିଷ ହେବ। ସୈନିକ ମାଛଟି ଧରି ଚାଲିଗଲା। ସୈନିକଟି ସେଠାରୁ ଯିବା ପରେ ସେ ଖାଲି ହାତରେ ଘରକୁ ଫେରିଲା। ମା ଦୁଃଖ ମନରେ ପଚାରିଲେ, କ'ଣ ଗୋଟିଏ ବି ମାଛ ମିଳିଲା ନାହିଁ? ମିଳିଥିଲା ମା। ସେ ସବୁ କଥା ମାଆଙ୍କୁ କହିଲା ଏବଂ ପଚାରିଲା, ମା, ମୁଁ କ'ଣ ଏହା ଭୁଲ କଲି? ନା ପୁଅ, ତୁମେ କିଛି ବି ଭୁଲ କରିନାହଁ। ତୁମେ ସୈନିକକୁ ମାଛ ଦେଇକରି ଏହି ବିଶ୍ୱାସ ଦେଇଛ ଯେ ଯେଉଁ ଦେଶର ଲୋକ ନିଜ ସୈନିକମାନଙ୍କୁ ଯେତେ ଅଧିକ ଭଲ ପାଇବା ଦେବେ, ତାଙ୍କର ଉତ୍ସାହ ସେତେ ବଢ଼ିବ। ମୁଁ ତୁମକୁ ଆଶୀର୍ବାଦ ଦେଉଛି, ତୁମେ ଦିନେ ବହୁତ ବଡ଼ ଲୋକ ହେବ। ଜାଣିଛ ପିଲେ, ଏହି ବାଳକ କିଏ ଥିଲେ? ସେ ଥିଲେ ଆବ୍ରାହମ ଲିଙ୍କନ, ଯେ ବଡ଼ ହେବା ପରେ ଆମେରିକାର ଲୋକପ୍ରିୟ ରାଷ୍ଟ୍ରପତି ହେଲେ। ତାଙ୍କ ଶାସନ କାଳରେ ଆମେରିକାରେ ଦାସ ପ୍ରଥା ଲୋପ ପାଇଥିଲା।